ଡଙ୍ଗର ଯାତ୍ରାରେ ରକ୍ତ ରଞ୍ଜିତ ହେଲା ଦେବୀପୀଠ କଳାହାଣ୍ଡି କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତର ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କ ବାର୍ଷିକ ଯାତ୍ରାରେ ବଳି ପ୍ରଥା ଦେଖିବାକୁ ମିଳିଛି। ଭଲ ଚାଷ ସହ ରୋଗରୁ ମୁକ୍ତି ଏବଂ ପରିବାରର ସୁରକ୍ଷା ପାଇଁ ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ମାନସିକ ପୂରଣ ହେବା ପରେ ମାନସିକଧାରୀମାନେ ଏଠାରେ କୁକୁଡ଼ା ଓ ବୋଦା ବଳି ଦେବାର ପରମ୍ପରା ରହିଛି। ଡଙ୍ଗରିଆ ଯାତ୍ରାରେ ଆଦିବାସୀମାନେ ଏକାଠି ହେବା ସହ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି। ତେବେ ଏହି ଡଙ୍ଗର ଯାତ୍ରା ପରେ ଦଣ୍ଡପାଟ ଅଞ୍ଚଳର ଲୋକମାନେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପରବ ପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଡଙ୍ଗର ଯାତ୍ରାରେ ରକ୍ତ ରଞ୍ଜିତ ହେଲା ଦେବୀପୀଠ କଳାହାଣ୍ଡି କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତର ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କ ବାର୍ଷିକ ଯାତ୍ରାରେ ବଳି ପ୍ରଥା ଦେଖିବାକୁ ମିଳିଛି। ଭଲ ଚାଷ ସହ ରୋଗରୁ ମୁକ୍ତି ଏବଂ ପରିବାରର ସୁରକ୍ଷା ପାଇଁ ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ମାନସିକ ପୂରଣ ହେବା ପରେ ମାନସିକଧାରୀମାନେ ଏଠାରେ କୁକୁଡ଼ା ଓ ବୋଦା ବଳି ଦେବାର ପରମ୍ପରା ରହିଛି। ଡଙ୍ଗରିଆ ଯାତ୍ରାରେ ଆଦିବାସୀମାନେ ଏକାଠି ହେବା ସହ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି। ତେବେ ଏହି ଡଙ୍ଗର ଯାତ୍ରା ପରେ ଦଣ୍ଡପାଟ ଅଞ୍ଚଳର ଲୋକମାନେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପରବ ପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି।